ଯୋଉ କାମ ଆପଣମାନେ ସଂସାରରେ କରନ୍ତୁ, ସବୁ କାମର ଗୋଟେ ନେଗେଟିଭ ଥିବ, ଗୋଟେ ପଜିଟିଭ ଥିବ, ଦିଟା ଥିବ। ବିକାଶ ଆଉ ସବୁ ପିଲାମାନେ ମିଶିକି ଏଇଠି ଗୋଟିଏ ଏତେ ବଡ ଅନୁଷ୍ଠାନଟିଏ, ତାଙ୍କ କମିଟି ପିଲାମାନେ ସବୁ ମିଶିକି ଗୋଟେ ଅନୁଷ୍ଠାନ କରୁଛନ୍ତି। ଗାଁ ସାରା ସବୁ ଲୋକ ପ୍ରଶଂସା କରୁଥିବେ, କେହି କେହି ଥିବେ ଆଜ୍ଞା ନିନ୍ଦା ବି କରୁଥିବେ ନିଶ୍ଚୟ। ଯେତେ ଭଲ କାମ କର ତମେ, ତମ ପଛରେ ଜଣେ କିଏ କହୁଥିବ, ଯେମିତି ଏଟା ବା ଏମିତି କରିଲା, ଏଟା ଏମିତି କରିଥିଲେ, ଏମିତି ହେଇଥିଲା, ଏଟା ଏମିତି ଏମିତି କରିଦବ ତମେ। ସେ ତ ଯାହା କରିବ ତା ମନେ ମନେ କରିବ, ସେ କାହାକୁ ପଚାରୁଛୁ କି? ହଁ, କେତେ କଥା ବାହାରି ପଡ଼ିବ ସାଙ୍ଗେ ସାଙ୍ଗେ। ଆଉ ଯିଏ ତାକୁ ହିଁ ଶୁଣିବ, ସେ ଜମା ଆଗେଇ ପାରିବନି, ଜମା ଆଗେଇ ପାରିବନି। ଏ ବାପା ମା, कुछ तो लोग कहेंगे, लोगों का काम है कहना। ନାଇଁ କି ଲୋକ ତ କିଛି ନା କିଛି କହିବେ ନା। ଏ ଏ ମା, ଯଦି ତମେ ତଳକୁ ମୁହଁ ପୋତିକି ଚାଲିବ, କୁଆଡ଼କୁ ଚାହିଁବନି, ଦାଣ୍ଡରେ ଯିବ, ତଳକୁ ମୁହଁ ପୋତିକି ଚାଲିବ, କାହାକୁ ଅନେଇବନି, ଭାବୁଛ ଲୋକ କହିବେନି? ଲୋକ କହିବେ। କଣ କହିବେ? କହିବେ, ଦେଖୁଛ ନା କେମିତି ତଳକୁ ମୁହଁ ପୋତିକି ପୋତା ମାଙ୍କଡ଼ ସମାନ ଚାଲୁଛି, ଯେମିତି କିଛି ଜାଣିନି। ଆର ଆଉ ତା ପାଖରେ ଯିଏ ଥିବ କହେ, ଇରେ ଉପରକୁ ମୁହଁ କାହିଁ ଉଠଉନି ଜାଣିପାରୁନୁ? ଉପରକୁ ମୁହଁ ଉଠେଇକି ଚାହିଁବାର ସାହସ ନାହିଁ ତାର। ସେଇଥିପାଇଁ କହିଲେ, ଆରେ ଏଡ଼େ ଖରାପ ଲୋକ ଯେ ଉପରକୁ ମୁହଁ ଟିକେ ଚାହିଁପାରୁନି। ଆପଣ ଶୁଣିବେ, ଆପଣ କହିବେ, ଆରେ ମୁଁ ତଳକୁ ମୁହଁ କରି ଚାହୁଁଛି ବୋଲି ମତେ ଏତେ କଥା। ତାହେଲେ ଉପରକୁ ଅନେଇବା। ଉପରକୁ ଅନେଇ ଚାଲିଲା। ଯେତେବେଳେ ଉପରକୁ ଅନେଇ ଚାଲିବ, ଲୋକ, ଦେଖୁଛ ନା ଗର୍ବ ହେଇଗଲାଣି ବା, କମ ଗର୍ବ କି ତାର, ଦେଖୁଛୁ ନା ମୁହଁଟା ତଳକୁ କେତେବେଳେ ଗର୍ବ, ଛାତିକି ବୁଲେଇକି ମୁହଁଟା ଓଟ ସମାନ ଉପରକୁ। ଆଉ ତୋ ଗର୍ବ ତୋ ପାଖରେ ଥାଉ ରେ। ଆପଣ କହିବେ, ଆରେ ମୁଁ ମୁହଁ ଟେକି ଚାଲିବି, ଲୋକ କହିଲେ ନା, ମୁଁ ଇଆଡ଼କୁ ସିଆଡ଼କୁ ଅନେଇକି ଚାଲିବି, ଆଉ ଉପରକୁ ମୁହଁ କରିବି। ଇଆଡ଼ୁ ସିଆଡ଼ୁ ଅନେଇ ଚାଲିଲେ ଲୋକ, ଏ ଦେଖୁଛ ନା ଆ ଚରିତ୍ର ଭଲ ନାହିଁ, आंखों का ठिकाना नहीं है, ଆ ଘର ତା ଘରକୁ ଅନଉଛି, ଉଡୁଛି, ଦେଖୁଛୁ ଆ ଚରିତ୍ର ଭଲ ନାହିଁ, ସମସ୍ତଙ୍କ ଘରକୁ ଉଡୁଛି। ତାହେଲେ କଣ କରିବା ଆଜ୍ଞା? ମରିଯିବା କିରେ? ତଳକୁ ଅନେଇକି ଚାଲିଲେ କହିବେ, ଉପରକୁ ଅନେଇକି ଚାଲିଲେ କହିବେ, କଡ଼କୁ ଅନେଇକି ଚାଲିଲେ କହିବେ। ତାହେଲେ କଣ କରିବା ଆଜ୍ଞା? ସବୁ ତ ଲୋକ କହୁଛନ୍ତି, ଆଉ କଣ କରିବା? ମରିଯିବା ଆଜ୍ଞା? 12 ଲୋକ କଥାରେ ଆଜ୍ଞା, ସାତ କଥାରେ ସତୀ ଭୁଲେ, ଯିଏ କହିଛି ଭୁଲ କହିଛି। ଏ ମା, ତିନି ସାଙ୍ଗ, ତିନିଟା ସାଙ୍ଗ, ଇଏ ତିନିଟାଙ୍କ ଭିତରେ ଭାରି ଅଭେଦ ପ୍ରେମ। ଗୋଟେ ବୁଢ଼ାଟିଏ ହାଟକୁ ଯାଇଥିଲା, ହାଟରୁ ଗୋଟେ ଛେଳି କିଣିକି ଆଣିଲା। ଦେଖ, ଯୋଉ କହନ୍ତିନି ନା ତିନି ତୁଣ୍ଡରେ ଛେଳି କୁକୁର, ମୁଁ ସେଇ କଥାଟି କହୁଛି। ହାଟରୁ ଗୋଟେ ଛେଳି କିଣିକି ଆଣିଲା, ଝିଅ ବାହାଘର କରିବ। ଏ ଛେଳିକି ମାରିକି ଭୋଜି ଦବ ତ, ବରଯାତ୍ରୀ ବର ସମସ୍ତେ ଖାଇବେ। ଛେଳିକି କାନ୍ଧେଇକି ଆଉଛି ହାଟରୁ କିଣିକି। କାନ୍ଧେଇକି ଆଇଲା ବେଳେ ଇଏ ତିନି ସାଙ୍ଗ ଦେଖିଦେଲେ। ତାଙ୍କ ନେତାଟା ଯିଏ କହିଲା, ହେ, କହିଲା କଣ? କହିଲା, ଏଇ ଛେଳିଟାକୁ ଆଜି ଆମେ ଭୋଜି କରି ଖାଇବା। କହିଲା, କିରେ, ସିଏ ତା ଘରୁ କିଣି ନେଉଛି। କହିଲା, ରହ, ମୋ କଥା ତମେ ମାନିଲେ ସେ ଛେଳିଟାକୁ ଆମକୁ ଦେଇଦେବ, ଆମେ ଖାଇକି ଯିବା। କହିଲା, କେମିତି? କହିଲା, ଏଇଠି ଜଣେ ଠିଆ ହବ ନା? ହଁ। ଏଇ ରାସ୍ତାଟା ଯାଇଛି ନା? ହଁ। ଆଠୁ ଅଧ କିଲୋମିଟର ଦୂରରେ ଆଉ ଜଣେ ଠିଆ ହବ ନା? ହଁ। ସବା ତାଠୁ ଅଧ କିଲୋମିଟର ଦୂରରେ ମୁଁ ନିଜେ ଠିଆ ହେବି। ସେଟିଂ କରିଦେଲେ କ'ଣ କିଏ କହିବ? ବୁଢ଼ା ଛେଳିଟି ଧରିକି ଆସୁଛି। ଯେତେବେଳେ ପ୍ରଥମ ଲୋକ ପାଖରେ ପହଞ୍ଚିଗଲା, ଏ ଲୋକଟି କହିଲା, ହଁ ମଉସା, ନମସ୍କାର। ବୁଢ଼ା କହିଲା, ହଁ ବାପା, କିଏ ତମେ? କହିଲା, ମତେ ତମେ ଚିହ୍ନିବା ଦରକାର ନାହିଁ ଯେ ତମେ। ମଉସା, ତମ ବୟସ କେତେ? କହିଲା, 80 ବର୍ଷ। କହିଲା, 80 ବର୍ଷ ବୟସରେ ତମେ ଯୋଉ କାମଟା କରୁଛ, ଠିକ କାମ କରୁଛ ମଉସା? ବୁଢ଼ା କହିଲା, କି ମୁଁ କଣ କଲି କି? ମୁଁ ତ କିଛି କରୁନି। ହାଟକୁ ଯାଇଥିଲି, ଛେଳିଟା କିଣିକି ଆଣିଛି। କହିଲା, କୋଉଟା ଛେଳି? କହିଲା, ଏଇଟା କାନ୍ଦି। ମୁଁ ସେଇଥିପାଇଁ କହୁଛି, ମୋ ଲୋକ ଦେଖିଲେ କଣ କହିବେ? ଗୋଟେ କାମୁଡ଼ା କୁକୁରଟେ ତମେ କାନ୍ଧେଇକି ଯାଉଛ, ତମ ଭଳିଆ ବୁଢ଼ା ଲୋକ ନା, ତମେ କି ଗୋଟେ ଠକି ଦେଇଛୁ। କହିଲା, ହେ ହେ, ମୁଁ ହକ ଟଙ୍କା ଦେଇକି କିଣିକି ଆଣିଛି ମୋ ଛେଳିଟା, ଗୋଟେ କୁକୁର କୁକୁର କଣ ହଉଛି କିରେ? କହିଲା, ନା, ଆଚ୍ଛା, ମୋ କଥା ତମକୁ ବିଶ୍ୱାସ ନ ହଉ, ତମେ ଯା, ମୁଁ କାହିଁ କହିବି କଣ? ମଉସା, ମୋ କଥା ମାନ, କୁକୁରଟାକୁ କାନ୍ଧାନି, କୁକୁରଟାକୁ ତଳେ ପକେଇ ଦିଅ, ମୋ କଥା ମାନ। କହିଲେ, କୁଆଡ଼େ ଯାଇଥିଲେ ଆପଣ ଏପର୍ଯ୍ୟନ୍ତ? କୋଉଠି ଥିଲେ ଏପର୍ଯ୍ୟନ୍ତ? ମା କାଳୀ ପାଖରେ। ଆଉ କଣ କହିବି? ମା କାଳୀଙ୍କ ମନ୍ଦିର କିନ୍ତୁ ପ୍ରଣାମ କରିବି, ଆପଣଙ୍କୁ କେତେ ଡାକିବି, ଏଇ ହିସାବରେ ବସିଛନ୍ତି। ଦେହ ଭଲ ଅଛି ନା? ଦେହ ଭଲ ନଥିଲେ ଦୌଡ଼ିକି ଏଠି ପହଞ୍ଚି। ଜଗନ୍ନାଥ ଭଲ ରଖିଥାନ୍ତୁ, କାଳିଆ ସାନ୍ତ। ଆଜ୍ଞା ଆଜ୍ଞା, ଭଲ। କାଳୀ ମନ୍ଦିରରେ ଯାଇଥିଲି 28 ଭିତରେ। ଗୋଟେ ଦିନ ଆଜ୍ଞା, ଏଇଟା ଗୋଟେ କଥା। ଦେଖିବ ଦେଖିବ, ପ୍ରଭୁ ଅଛନ୍ତି ଉପରବାଲା। ଆପଣଙ୍କୁ ମନେ ମନେ ଆଖି ଖୋଜୁଥିଲା, ମୁଁ କୁଆଡ଼େ ଗଲି? ଆଁ? ହଁ, କଣ କହୁଥିଲେ ମୁଁ? ହଁ, ପ୍ରଥମ ସାଙ୍ଗ କହିଲା, କହିଲା, ଏଠି ଛେଳିଟାକୁ କାନ୍ଧେଇ ଯାଉଛି। ମା, ଏଠି କୁକୁରଟା, ମୁଁ ଏଇ ଛେଳିଟାକୁ ନଉଛି, କୁକୁର କେମିତି? ତତେ ଦେଖାଯାଉନି, ତୁ ଯା, ତୁ ଯା, ମୋ ସାମ୍ନାରେ ଯା। ତାର ଛେଳି କାନ୍ଧେଇ ଚାଲ। ଅଧ କିଲୋମିଟର ଯାଇଛି, ଆଗରେ ଆର ଦ୍ୱିତୀୟ ସାଙ୍ଗଟି ଥିଲା। କହିଲା, ମଉସା ନମସ୍କାର। କହିଲା, ତ କୁଆ ଯାଇଥିଲ? କହିଲା, ହାଟକୁ। କହିଲା, ମଉସା, କୁକୁରଟାକୁ କାହିଁ କାନ୍ଧେଇ ଯାଉଛ? କହିଲା, କଣ? ଏଟା ବା ମୋ ଛେଳିଟା। କହିଲା, କଣ ମୁଁ ଅନ୍ଧ ନା? ଆରେ ମୁଁ ବା ଦେଖୁଛି ତମେ କୁକୁରଟା କାନ୍ଧେଇଛ, ତମେ ଛେଳି ଛେଳି କହିଲେ କେମିତି ହବ? ବୁଢା କହିଲା, କଣ କହୁଛୁ? ଏଟା କୁକୁର ନା ମୁଁ କାନ୍ଧେଇଛି ଯୋଉଟା? ତାହେଲେ କହୁଛି, ହଉ, ମୁଁ କା ମୁଁ କହିଲେ ତମେ ମାନୁନ। ବୁଢା କହିଲା, ଜଣକୁ କଣ 2 ଜଣ ଯାକ କହିଲେଣି କୁକୁର ବୋଲି। ନା ଆମ ଏଇଟା ମୋ ଛେଳିଟା, ଏଟା ଛେଳି ବାସନା ହଉଛି ଆଉ ଛେଳିର ଦେହରୁ ଗୋଟେ ଅଲଗା ବାସନା, ଏଟା ଛେଳିଟା। ଏମାନେ ଜାଣିନାହାନ୍ତି କିଛି। କାଲି ହେଲା, ପୁଣି ଚାଲିଲା। ଶେଷ ମୁଣ୍ଡରେ ଠିଆ ହେଇଛି ତାଙ୍କ ନେତାଟା, ଯୋଉ ଚୋରୁଟା, ଏ ଶେଷ ମୁଣ୍ଡରେ। କହିଲା, ମଉସା ନମସ୍କାର। ଏ ମଉସା, ଇଏ କଣ କାମ? ବୁଢା କହିଲା, କଣ? କହିଲା କି, ମଉସା, କୁକୁରଟାକୁ କାନ୍ଧେଇଛ। ବୁଢା କହିଲା, ଏଟା ବା ଛେଳିଟା। କହିଲା, ହେ, ତମକୁ କିଏ ଛେଳି କରି ଠକି ଦେଇଛ? ବୁଢା ମାନେ ଜାଣିପାରୁନ। ବୁଢା କହିଲା, ସତରେ ବୋଧେ ଏଇଟା କୁକୁରଟା, 3 ଜଣ କହିଲେଣି, 3 ଜଣ ଯାକ। ନା, ଏଇଟା କୁକୁରଟା, ମୁଁ ଖାଲି ତାହେଲେ। ଏ ଯା, ତୁ ଯା। କଚାଡ଼ି ଦେଲା, ପଳେଇଲା। ଛେଳିଟା ବୁଝିଲା, କଚାଡ଼ି ଦେଇ ପଳେଇଲା। ଇଏ ସାଙ୍ଗ ଡାକିଦେଲା, ଆସ, ଆଉ କାହିଁ ଡେରି କରୁଛୁ? ଆସ, ଧର ତାକୁ, ନେଇକି ଯିବା ଚାଲ, ଜଙ୍ଗଲକୁ ବସିବା ଚାଲ। ଆଜ୍ଞା, ଯଦି ଲୋକଙ୍କ କଥା ଶୁଣିବେ, ଆପଣ ନିଜେ ହିଁ କ୍ଷତିରେ ପଡ଼ିବେ। କାହାରି କଥା ଶୁଣନ୍ତୁ, ନିଜ କର୍ମରେ ହିଁ ନିଜେ ଆଗେଇ ଚାଲନ୍ତୁ। ଦେଖନ୍ତୁ ଆପଣଙ୍କର କର୍ମ କେତେ ମଙ୍ଗଳମୟ ହେଇଯିବ। ଆଁ?